ହେଇଯାଇଛି ଆମର 20 ମିନିଟ୍ ଡନ୍। ଆଉ ଏବେ ଦେଖିବା କିଏ ସବୁ କେତେ ବାଟ ଆଗକୁ ବଢ଼ିଲେ। ପ୍ରିୟଦର୍ଶିନୀ କ'ଣ ଚାଲିଛି? ମୋର ଏଇଟା ପାଇ ଉପରେ ଯେଉଁ ଫାଷ୍ଟିଂ ଯିବ ଏଥିରେ ମୋର ୟଙ୍ଗ କୋକୋନଟ୍ ଆଉ ହଙ୍କଡ଼ ସାଫ୍ରନ୍ ହନି ଆଉ କଣ୍ଡେନ୍ସ ମିଲ୍କରେ ମୁଁ ଏଇଟା ବନେଇଛି। ଓକେ, ଆଉ ପାଇରେ ମୁଁ ଷ୍ଟଫିଂ ଦେଇଛି କୋକୋନଟ୍ ଆଉ ବ୍ରାଉନ୍ ସୁଗର। ମାନେ ସେ କୋକୋନଟ୍ ବ୍ରାଉନ୍ ସୁଗର ଆଉ ଷ୍ଟ୍ରବେରୀକୁ ଆପଣ ଜଷ୍ଟ ମିକ୍ସ କରିକି ଦେଇଦେଲେ? ହଁ, ତା ଉପରେ ମ୍ୟାମ୍ ମୁଁ ଏଇଟା ଫ୍ରଷ୍ଟିଂ ଦେବି। ଓକେ, ତା ଉପରେ ଦେବି ଆଉ ତା ସହିତ ଗୋଟେ ମୋର ୟଙ୍ଗ କୋକୋନଟ୍ର ଗୋଟେ ଡ୍ରିଙ୍କସ୍ ଅଛି ଯେଉଁଥିରେ ଅଛି କୋକୋନଟ୍ ଜେଲି ଆଉ ତା'ର ରିଫ୍ରେସିଂ ପାଇଁ ପୁଦିନା ଲେମନ୍ ଏଇଟା ଦେଇକି ମୁଁ ଗୋଟେ ଡ୍ରିଙ୍କସ୍ ବନେଇବି। 40 ମିନିଟ୍ସ ଆଉ ଅଛି ଜେଲି ପାଇଁ, ଆପଣଙ୍କୁ ଥଣ୍ଡା ହେବା ବହୁତ ଜରୁରୀ। କେମିତି ଚାଲିଛି ସବୁ? ଚାଲିଛି ମ୍ୟାମ୍, ପିଜ୍ଜା ବସେଇ ଦେଇଛି, ତାପରେ ମୁଁ ଡ୍ରିଙ୍କସ୍ ପାଇଁ ତିଆରି ଚାଲିଛି। ତାରେ ମୁଁ ଦେଖିପାରୁଛି ଆପଣ ଚକୋଲେଟ୍ସ, ଡ୍ରାଇ ଫ୍ରୁଟ୍ ଆଉ ଆପଣଙ୍କର ଡ୍ରାଇ ଫ୍ରୁଟ୍ସ ମିନ୍ସ ହେଜେଲନଟ୍ ଖାଲି ଅଛି ଆଣ୍ଡ ମାର୍ଶମେଲୋଜ୍, ସେଇଟା ଠିକ୍ସେ ବେକ୍ ହେଇଯିବ। ଆପଣ ଆଗରୁ ଘରେ ଏମିତି ବେକ୍ କରିଛନ୍ତି ତ ଏଇଟା ଆପଣଙ୍କର ଗୋଟେ ସ୍ପେଶାଲ ରେସିପି ଦେନ୍। ଦେଖାଯାଉ କେମିତି ଟେଷ୍ଟ ଆସୁଛି। କ'ଣ ବନାଉଛନ୍ତି? ଆପଣଙ୍କର ଟାର୍ଟ ବସିଯାଇଛି, ତାପରେ ଆପଣ ତା ସହିତ କ'ଣ ସବୁ ଏଲିମେଣ୍ଟସ୍ ଦେଉଛନ୍ତି? ଷ୍ଟ୍ରବେରୀ ଆଉ ଲେମନ୍ର ଡେକୋରେ କରି ପ୍ଲେଟିଂ, ତା ସହିତ ତା ପ୍ଲେଟିଂ କଞ୍ଚା ଲେମ୍ବୁ, କଞ୍ଚା ଲେମ୍ବୁ ତା ସହିତ ଏଲିମେଣ୍ଟ ଦେଇଛି ଲେମ୍ବୁ, ଲେମ୍ବୁର ଷ୍ଟାର୍ଚ ଆର ଇଏ ଜେଷ୍ଟ। ସେଇଟା ତ ଆପଣଙ୍କର ଟାର୍ଟରେ ପଳେଇଲା, ଆପଣ ଯେଉଁ କହୁଥିଲେ କି ଗୋଟେ ଲେମନ୍ର କେକ୍ ବନେଇବେ ବୋଲି, ସେଟା ହ୍ୱିପ୍ ଟିକେ ଗୋଟେ କରିବି ଲେମନ୍, ତା ସହିତ ଲେମନ୍ ଆଉ କଲର୍ ଆଡ଼୍ କରିକି, ୟେଲୋ କଲର୍ ଆଡ଼୍ କରିକି। ଠିକ୍ ଅଛି, ଦେଖିବା ଆପଣଙ୍କ ଡିଶ୍ କେମିତି ଆସୁଛି। ଜଲ୍ଦି ଜଲ୍ଦି ସମସ୍ତେ ହାତ ଚଲାନ୍ତୁ, ଆପଣଙ୍କର 50 ମିନିଟ୍ ସରିଯାଇଛି, ଆଉ 10 ମିନିଟ୍ ଅଛି। ତେବେ ଆମେ ମାନେ ଷ୍ଟାର୍ଟ କରିବା ଆଜିର କାଉଣ୍ଟ ଡାଉନ୍। ଲେଟ୍ ଷ୍ଟାର୍ଟ 10, 9, 8, 7, 6, 5, 4, 3, 2, 1। ଟେବୁଲ୍ରୁ ପଛକୁ ହଟିଯିବେ, ନିଜର ପ୍ଲେଟ୍ ଆଉ ଛୁଇଁବେ ନାହିଁ। ଆଜି ଆମର କଣ୍ଟେଷ୍ଟେଣ୍ଟସ୍ ମାନେ ପରଫେକ୍ଟ ଟାଇମ୍ରେ ତାଙ୍କର ଡିଶ୍କୁ କମ୍ପ୍ଲିଟ୍ କରିପାରିଛନ୍ତି।